ଇଏ ହେଉଛି ଅଞ୍ଜଳି ମ୍ୟାଡ଼ାମଙ୍କର ବହୁତ ବଢ଼ିଆ ଷ୍ଟୋରି। ଅଞ୍ଜଳି ମ୍ୟାଡ଼ାମ ଜଣେ ପ୍ରାଇମେରୀ ସ୍କୁଲର ଟିଚର। ସେ କ'ଣ କଲେ? ପିଲାମାନଙ୍କୁ ପଢ଼ଉଥିବା ସମୟରେ ସେ କହିଲେ ଯେ ପିଲା, ଆଜି ଗୋଟେ ମୁଁ ସବଜେକ୍ଟ ଦେଉଛି, ସେ ସବଜେକ୍ଟ ବିଷୟରେ ତୁମେ ଲେଖିକି ଆଣିବ, କ'ଣ ଜାଣିଛ ତମେ। ତେଣୁ ସେ ସବଜେକ୍ଟର ନାଁ ହେଉଛି ଦି ୱିଶ୍। ତମର ଇଚ୍ଛା କ'ଣ, ତମେ କ'ଣ, ସେ ବିଷୟରେ ଲେଖିକି ଆଣ। ତାପରେ ପିଲାମାନେ ବହୁତ କିଛି ପେପରରେ କିଛି ଲେଖାଲେଖି କରିଥିଲେ। ଅଞ୍ଜଳି ମ୍ୟାଡ଼ାମ ସେ କ'ଣ କଲେ ନା, ସେ ପେପର ସବୁ ଧରି ଘରକୁ ଆଣିକି ରାତିରେ ସେ ଦେଖୁଥିଲେ ଏବଂ ଦେଖୁଥିବା ସମୟରେ କାନ୍ଦି ପକାଇଲେ। ସେଥିରେ ଲେଖା ଥିଲା, ଗୋଟେ ପିଲା ଲେଖିଥିଲା ଯେ ମୋତେ ମୋବାଇଲ ବନେଇ ଦିଅନ୍ତୁ, କାରଣ ମୋବାଇଲ ଦ୍ୱାରା ମୋତେ ମୋ ପ୍ରତି, ମୁଁ ଯେତେବେଳେ ଟ୍ୟୁସନ୍ ସ୍କୁଲ ସାରି ଘରକୁ ଫେରୁଛି, ସେତେବେଳେ ମୋ ପ୍ରତି କେହି ବି ଟିକେ ଦୟା କରୁନାହାନ୍ତି। ମୋତେ ମୋ ସହିତ କେହି କଥା ହେଉନାହାନ୍ତି। ସମସ୍ତେ ଦାଦା, ଖୁଡ଼ି, ବାପା, ମାମା ସମସ୍ତେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ତେଣୁ ଭଗବାନ, ମୋତେ ଆପଣ ମୋବାଇଲ ବନେଇ ଦିଅନ୍ତୁ। ମୋବାଇଲ ଦ୍ୱାରା, ମୋବାଇଲ ମୋତେ ବନେଇଲେ ସେମାନେ ମୋ ପ୍ରତି ଧ୍ୟାନ ଦେବେ। ତେଣୁ ବର୍ତ୍ତମାନ ଏଇ କଥାକୁ କାନ୍ଦି ପକାଉଥିବା ସମୟରେ ତାଙ୍କ ସ୍ୱାମୀ, ଅଞ୍ଜଳି ଅଞ୍ଜଳି ମ୍ୟାଡ଼ାମଙ୍କ ସ୍ୱାମୀ ଯିଏ, କହିଲେ ଯେ ତମେ କ'ଣ କାନ୍ଦିବାର କ'ଣ ଅଛି? ଯଦି ତାଙ୍କ କେହି କୌଣସି ପରିବାରରେ ତାଙ୍କ ପ୍ରତି ଧ୍ୟାନ ଦେଉନଥିବେ, ଏଥିରେ କାନ୍ଦିବାର କ'ଣ ଅଛି? ଅଞ୍ଜଳି ମ୍ୟାଡ଼ାମ ନିଜେ କହିଲେ, ସିଏ କେହି ନୁହନ୍ତି, ଆମ ସ୍କୁଲର ମାନେ ମୋ ପୁଅ, ଆମ ପୁଅ ଗେଲୁ। ତେଣୁ ନିଶ୍ଚିନ୍ତ ଭାବରେ ଏଥିରୁ ଷ୍ଟୋରି କ'ଣ ଜଣାପଡ଼ୁଛି ଯେ ମୋବାଇଲ ହେଉଛି ସମସ୍ତଙ୍କୁ କନେକ୍ଟ କରିବା ପାଇଁ ଅଛି, କିନ୍ତୁ ଏଥିରୁ କ'ଣ ଜଣାଉଛି? ମୋବାଇଲ ଡିସକନେକ୍ଟ କରିଦେଉଛି ସବୁ ସମ୍ପର୍କକୁ। ତେଣୁ ନିଶ୍ଚିନ୍ତ ଭାବରେ ଷ୍ଟୋରି ବହୁତ ବଢ଼ିଆ। ଆପଣ ଏଇ ଭିଡ଼ିଓରୁ କ'ଣ ଶିକ୍ଷା ପାଇଲେ ଏବଂ କମେଣ୍ଟ କରି କହିବେ। ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ବହୁତ ସେୟାର କରିଦେବେ ଏବଂ ରାଜା ଅଫିସିଆଲ ଚ୍ୟାନେଲ, ମହାପାତ୍ର ରାଜା ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ନମସ୍କାର, ଜୟ ଜଗନ୍ନାଥ।